ନିହାତି ଭାବରେ ଆପଣ ଶୁଣୁଥିଲେ ପୁରା ଲାଇଭ ମାଧ୍ୟମରେ ଆମେ ଦେଖଉଥିଲୁ, ସେ ଚିତ୍ର ଦେଖଉଛୁ ପୁରା ସିଧା ପ୍ରସାରଣ ମାଧ୍ୟମରେ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଯେଉଁଭଳି ଭାବରେ ବିପୁଳ ମାତ୍ରାରେ ସମର୍ଥନ ବଢୁଛି ବିଜେଡି ପାଇଁ, ଆଉ କେଉଁଠି ନା କେଉଁଠି ଲାଗୁଛି ବିଜେଡିର ପାଲା ପୁରା ଭାରି ହବାର ଲାଗିଛି। ଆମେ ଯୋଉ ଗାଁରେ ଅଛୁ ସେ ଗାଁର ଦୃଶ୍ୟ ପୁରା ଆପଣ ଦେଖିପାରୁଥିବେ ଡୁମାନି ଟିଭି ମାଧ୍ୟମରେ ପୁରା ଲାଇଭରେ ଆପଣଙ୍କୁ ଆମେ ଦେଖୁ, ସେ ଚିତ୍ର ଦେଖୁଛୁ। ମୁଁ କ୍ୟାମେରା ପର୍ସନଙ୍କୁ କହିବି ଆଉଥରେ ସେ ଚିତ୍ର ଦେଖେଇବେ। ବୃଦ୍ଧା ମହିଳାଙ୍କଠୁ ଆରମ୍ଭ କରିକି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏଇ ଜାଗାରେ ଉପସ୍ଥିତ ଅଛନ୍ତି। କେଉଁଠି ନା କେଉଁଠି ପୁରା ବିଜେଡିର ଶାଢୀ ମଧ୍ୟ ପିନ୍ଧିଛନ୍ତି, କାହିଁକି ନା ସେ ବିଜେଡିକୁ ସେତିକି ଭଲ ମଧ୍ୟ ପାଉଛନ୍ତି। ପୁରା ଚିତ୍ର ଆପଣଙ୍କୁ ଦେଖଉଛି, ଆଉଥରେ ମଧ୍ୟ ମୁଁ ଯାଉଛି, ଆଉ ଜଣେ ମହିଳାଙ୍କ ପାଖକୁ ଯାଉଛି, ସେ ପୁରା ପ୍ରତିକ୍ରିୟା ତାଙ୍କଠୁ ରଖିବା। ମ୍ୟାଡମ କଣ କହିବେ? ଆମକେ ବହୁତ ଭଲ ଲାଗୁଛି, ଆମେ ଶଙ୍ଖ ଚିହ୍ନ ଜିତିଲେ ଆମେ ସବୁ କିଛି ତାଙ୍କଠୁ ସବୁ ବହୁତ ସୁବିଧା ପାଉଛୁ, ବୋଲେ ଆମେ ଆମର ବିଜେଡି କେ ନି ଜିତେ କରି ଅଲଗା ଆଡ଼କେ କାହିଁକି ଯିବା? ଆଉ କଣ କହିବେ? ଆଉ ତ କିଛି କିଛି ସବୁ ଭଲ ଅଛି, ଆଉ କଣ କହିବେ? ମହିଳାମାନଙ୍କ ପାଇଁ ବିଜେଡି କଣ କଣ ସବୁ ବିକାଶ କରିଛି? ବହୁତ ସୁବିଧା କରିଛନ୍ତି, କଣ ନ କରି ସବୁ କରିଛନ୍ତି।